ଆତ୍ମିକ ପ୍ରବାହର ଆଜିର କଥାବସ୍ତୁକୁ ସ୍ୱାଗତ। ଏତେ ବଡ଼ ଅଭିଜ୍ଞତାଟେ। କ'ଣ ସେ ଅଭିଜ୍ଞତା ଶୁଣିବ? ଯାହା ପାଇଁ ତୁମେ ତୁମର ମନ, ହୃଦୟ, ଦେହ, ବୟସ ଓ ବହୁ କଷ୍ଟ ଅର୍ଜିତ ଧନ ଇତ୍ୟାଦି ଦେବାକୁ ସଦା ପ୍ରସ୍ତୁତ ଥିଲ ଏବଂ ଦେଲ ମଧ୍ୟ। କିନ୍ତୁ ଠିକ୍ ତୁମର ମୃତ୍ୟୁ ପରେ ତୁମର ବାଳ ଗୋଟେ ନେବାକୁ ବି ସେ ପ୍ରସ୍ତୁତ ହେବନି, କିନ୍ତୁ ତୁମର କାଣିଚାଏ ଧନରୁ ନିଜର ଅଧିକାର ମଧ୍ୟ ଛାଡ଼ିବନି। ତେଣୁ ବେଳ ଥାଉଁ ଥାଉଁ ସାବଧାନ ହୋଇଯାଅ ଆଉ ଟିକିଏ ଚିନ୍ତା ମଧ୍ୟ କର, ଭଲ ପାଇବା ତ କାହାକୁ, କେମିତି, କିପରି ଓ କାହିଁକି ଭଲ ପାଇବା? ପ୍ରେମ କରିବା ତ କାହାକୁ, କେମିତି ଓ କାହିଁକି ପ୍ରେମ କରିବା? କେଉଁ ପ୍ରକାର ଭଲ ପାଇବା ଓ ପ୍ରେମ କରିବା ଅତି ବାଞ୍ଛନୀୟ ଏବଂ କେଉଁ ପ୍ରକାର ଭଲ ପାଇବା ଓ ପ୍ରେମ କରିବା ସଦା ବର୍ଜନୀୟ? ଏହି ଜ୍ଞାନ ଟିକକ ହାସଲ କରିନେଲେ ଏହି ପୃଥିବୀରେ ପ୍ରେମ ଓ ଭଲ ପାଇବାର ଉଚିତ ମାର୍ଗ ପାଇଯିବା ସହିତ ତିରସ୍କାର ଓ ଘୃଣା ରୂପକ ଅଦିନିଆ ଝଡ଼କୁ ସାମ୍ନା କରିବାର ଏକ ଅଦୃଶ୍ୟ ଶକ୍ତି ଈଶ୍ୱରଙ୍କ ଆଶୀର୍ବାଦ ରୂପେ ଆମ ସମସ୍ତଙ୍କୁ ପ୍ରାପ୍ତ ହୋଇପାରିବ। ଏହା ହିଁ ଆଜିର କାମ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ।